ଭାଇ ନାହାନ୍ତି, ତିନି ଭଉଣୀ ଆମେ। 안녕하세요. 다스 ମୋନାଲିସା입니다। ଜିଓନଙ୍କ ସହିତ ଦେଖା ସାକ୍ଷାତ କେମିତି? ଜିଓନ ମତେ ଫାର୍ଷ୍ଟ ପ୍ରପୋଜ ଦେଇଥିଲେ। ବାବା ମା ତ ମନା କରିବେ ଫାଷ୍ଟରେ। ଇଏ ପାଗଳ ହେଇଯାଇଛି। କେମିତି ହେଲା ଫାଷ୍ଟ ମିଟ୍ ଟା? ପାଦ ଯେତେବେଳେ ଛୁଇଁଲେ ସମସ୍ତେ ପୁରା ସକ୍। ପଇସା ପାଇକି ଝିଅକୁ ଫରେନରକୁ ଟେକି ଦଉଛନ୍ତି। ବହୁତ ଆସିଛି। କଣ କହୁଥିଲେ ସମସ୍ତେ? କରିବା ବଡ କ୍ୟାମେରା ଷ୍ଟୁଡିଓ ନା ଆଗରୁ କେବେ ହେଇଛି? ନାଇଁ ସାର୍, ଏସବୁ ପ୍ରଥମ ଥର ମୋ ପାଇଁ ନୁହିଁ ସବୁ ତାଙ୍କ ଦେଖାଇଲା। ନାଁ ଆଉ ଟିକେ ଭଲ ଭାବରେ କହିବେ। ୟଙ୍ଗଛାନ୍ ଜିଓନ। ଆପଣ କଣ ଡାକନ୍ତି? ଜିଓନ? ଜିଓନ ଡାକେ। ଜିଓନ ଡାକନ୍ତି। ଜିଓନଙ୍କ ସହିତ ଦେଖା ସାକ୍ଷାତ କେମିତି ବା ପରିଚୟଟା କେମିତି ହେଲା ପ୍ରଥମେ? ପ୍ରଥମେ ସାର୍, ମୁଁ ମୋର କିଛି ଏମ୍ ଥିଲା, ସେଥିପାଇଁ ମୋତେ ଇଂଲିଶ ଶିଖିବା ପାଇଁ ପଡ଼ିଲା। ମୁଁ ଗୋଟେ ପ୍ଲାଟଫର୍ମରେ ଇଂଲିଶ ଶିଖୁଥିଲି, ସେଇଠି ହିଁ ମୋ ହଜବେଣ୍ଡ ବି ଇଂଲିଶ ଶିଖୁଥିଲେ। ତ ଆମ ଦୁଇ ଜଣଙ୍କର ଦେଖା ହେଇଥିଲା ସେଇଠି ଅନଲାଇନରେ। ତାପରେ ଆମେ ଦୁଇ ଜଣ ମୁଭ୍ କରିଥିଲୁ କାକାଉଟକୁ, ଯେଉଁଟାକି ଆମର ହ୍ୱାଟ୍ସଅପ୍ ରହୁଛି, କୋରିଆନ୍ ହ୍ୱାଟ୍ସଅପ୍। ସେମିତି କିଛି ତ ମାଇଣ୍ଡରେ ନଥିଲା, ଇଭେନ୍ ଆମେ ଫ୍ରେଣ୍ଡ ବି ନଥିଲୁ। ଧୀରେ ଧୀରେ ସବୁ ଜିନିଷ ଚେଞ୍ଜେସ୍ ହେଲା। ଘରେ ଯେହେତୁ ମୁଁ ବଡ଼ ହୋଇଯାଇଥିଲି, ତ ବାବା ମାମା ବାହାଘର ବି ଖୋଜୁଥିଲେ। ତ ସେଇ ଟାଇମ୍ରେ ଜିଓନ୍ ମୋତେ ଫାର୍ଷ୍ଟ ପ୍ରପୋଜ୍ ଦେଇଥିଲେ। ଦେନ୍ ମୁଁ ଟିକେ ଡରିଥିଲି, ଏତେ ଦୂର, ସୋ ଟିକେ ଡରିଥିଲି, ବଟ୍ ତାପରେ ସାହସ କଲି, ବାବା ମାମାଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କରିଥିଲି। କିନ୍ତୁ ଆଗ ତ ନୋ ବାହାରିଥିବ ନା, ସାଉଥ କୋରିଆ କୋଉଠି, ଆମେ କୋଉଠି, ଓଡିଆ ଘରର ଝିଅ ନିମାପଡ଼ା। ତୁ ପାଗଳ ହେଇଯାଇଛୁ। ବାବା ମାମା ବହୁତ ଅପସେଟ୍ ଥିଲେ। ଆମକୁ ବାସ୍ ଗୋଟେ ରିକ୍ୱେଷ୍ଟ କରିଥିଲି କି ବାସ୍ ମୋ ପାଇଁ ଗୋଟେ ଥର ତୁମେ ମାନେ ଦେଖା ହୁଅ, ଯଦି ତୁମମାନଙ୍କର ନାଁ ରହିବ ଦେନ୍ ମୁଁ ଓହରିଯିବି। ମୁଁ ବର୍ଷେ ବି ଆମ ରିଲେସନ୍କୁ ହେଇନି, ମାନେ ଆମେ 2 ମାସ ହିଁ କଥା ହେଇଥିଲୁ। 22ରୁ ଷ୍ଟାର୍ଟ କରିଥିଲୁ କଥା, ଦେନ୍ 2023 ସରି ଫେବୃଆରୀ 1ରେ ଜିଅନ୍ ଭିଜିଟ୍ କରିଥିଲେ, ଓଡ଼ିଶା ଆସିଥିଲେ। ଏୟାରପୋର୍ଟ ମିଟ୍ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେହେତୁ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଜଣେ ଫରେନର୍କୁ ମିଟ୍ କରୁଥିଲି। ଯେତେବେଳେ ରାତି 9ଟା ହେଇଥାଏ, ମୁଁ ମୋ ମାଇଙ୍କ ସହିତ ଆଉ ଜଣେ ସାଙ୍ଗ ଥିଲେ, ତାଙ୍କ ଯେତେବେଳେ ଏୟାରପୋର୍ଟକୁ ଗଲି, ମୁଁ ଜାଣିନି ସେ ଫିଲିଙ୍ଗସ୍ କ'ଣ ଥିଲା, ବଟ୍ ବହୁତ ଏକ୍ସାଇଟେଡ଼ ଥିଲି। ଦେନ୍ ଯେତେବେଳେ ଦେଖିନେଲି, ମୋ ହାତରୁ ଝାଳ ଆଣ୍ଡ ପାଦରୁ ଝାଳ ବାହାରୁଥିଲା। I don't know କ'ଣ ହେଇଥିଲା ସେତେବେଳେ, ଫିଲିଙ୍ଗସଟା କିଛି ଅଲଗା ଥିଲା, ଖୁସି ଥିଲା, ମିକ୍ସ ନର୍ଭସ୍ ବି ଥିଲା, ସୋ ତ ବୁଝିପାରୁଥିଲେ ତ ବଡ ମାନଙ୍କ ଛୁଅନ୍ତି, ଓକେ। ତ ବାବା ମା, ମଉସା ମାଉସୀ, ଦିଦି ଭାଇ, ଏମାନଙ୍କର ପାଦ ଯେତେବେଳେ ଛୁଇଁଲେ ସମସ୍ତେ ପୁରା ସକ୍, ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ହେଇଗଲେ କି ଏ ପିଲା କେମିତି ଜାଣିଲା। ଦେନ୍ ସେଇଟା ଗୋଟେ ପ୍ଲସ୍। କଣ କୁହନ୍ତି ସେଇଟା? 안녕하세요। ଅନ୍ୟସିଓ ଅର୍ଥାତ୍? 안녕하세요 means hello ତାଙ୍କର Hello, ସେପଟ ସାଇଡ୍ରେ। ଯଦି ଏଇଟା 안녕하세요 କୁହାଯାଏ ବଡ଼ମାନଙ୍କୁ, ଯଦି ଆମେ ଜଷ୍ଟ ସାଙ୍ଗ ସହିତ ଦେଖା ହଉଛି, ଦେନ୍ 안녕 ଆଜ୍ଞା। ଆପଣ ଶିଖିଲେଣି ଧୀରେ ଧୀରେ ସବୁ ଜିନିଷ ଗୁଡା। ଆଜ୍ଞା। ମାନେ ଶାଶୁ କେବେ କହିନାହାନ୍ତି ତୁମର ସେଠି ଭଲ ଖାଇବା କଣ, ମତେ ଟିକେ ଟେଷ୍ଟ କରା, ରୋଷେଇ କରି କେତେ ପଚାରି ନାହାନ୍ତି? ମୁଁ ଯେବେ ବି ଘରକୁ ଯାଏ, ଆମ ଘରେ କୋରିଆନ ଫୁଡ୍ ବନା ହୁଏନି। ଆଚ୍ଛା, ମାନେ ଶାଶୁଙ୍କ ଘରେ? ଆଜ୍ଞା, ଶାଶୁଙ୍କ ଘରେ। ସେମାନେ ସିଓଲରେ ରୁହନ୍ତି? ଆଜ୍ଞା। ଓକେ, ଶ୍ୱଶୁର କଣ କରନ୍ତି? ଶ୍ୱଶୁର ସାର୍ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛନ୍ତି ଆଉ ଶାଶୁ ସାମସଙ୍ଗରେ ଜବ୍ କରୁଛନ୍ତି। ସେ ବି ସେଠି ତାଙ୍କ ନିଜ ଘରେ ରହୁଛନ୍ତି? ଆଜ୍ଞା। ସିଓଲରେ? ଆଜ୍ଞା। ମାନେ ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ତାଙ୍କ ନିଜ ଘର, କିନ୍ତୁ ଆପଣ ମାନେ ଅଲଗା ରହୁଛନ୍ତି? ଆମର ବି ସାର୍ ସେପଟେ ନିଜ ଘର। ନିଜ ଘର କରିଦେଇଛନ୍ତି? ଆଜ୍ଞା। ଓକେ, ତ କଣ ବନେଇକି ଶାଶୁଙ୍କୁ ଦିଅନ୍ତି? ସାର୍, ଆମ ଘରେ ସମସ୍ତଙ୍କର ଫେଭରେଟ୍ ହେଉଛି ପୁରୀ ତରକାରୀ ଆଉ ଛୋଲେ ଭଟୁରେ। ଶାଶୁଙ୍କୁ ବି ସେଗୁଡାକ ଭଲ ଲାଗେ? ବହୁତ ଭଲ। ସେ ଆଗରୁ କେବେ ଖାଇନଥିଲେ? ନା।